ନମସ୍କାର, ମୁଁ ଅକ୍ଷୟ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଆଉ ଏକ ଧାର୍ମିକ ପୀଠସ୍ଥଳୀ। ଭିନ୍ନ ଏକ ମନ୍ଦିର ଚାରିଶମ୍ଭୁ। ଗୋଟିଏ ପିଣ୍ଡିରେ ପୂଜା ପାଉଛନ୍ତି ହରି ଏବଂ ହର। ହରିହରଙ୍କ ଯୁଗ୍ମ ମନ୍ଦିରର କାରୁକାର୍ଯ୍ୟ ତଥା ନିର୍ମାଣ ଶୈଳୀ ଅତ୍ୟନ୍ତ ଆକର୍ଷଣ, ଯାହାକି ପୃଥିବୀର ଏକ ବିରଳ ରୂପ। ବୌଦ୍ଧ ଜିଲ୍ଲାର ଟୁଟୁସିଙ୍ଗା ଛକଠାରୁ ଆମ ଯାତ୍ରା ଆରମ୍ଭ ହୋଇଥିଲା। ବୌଦ୍ଧ ସଦର ମହକୁମା ଠାରୁ କେବଳ 15 କିଲୋମିଟର ପଶ୍ଚିମ ଦିଗରେ ଗଲେ ଆପଣମାନେ ଦେଖିବାକୁ ପାଇବେ ଚାରିଶମ୍ଭୁ ମନ୍ଦିର। ସର୍ବପ୍ରଥମେ ମୋର ସମସ୍ତଙ୍କୁ ଅନୁରୋଧ, ଯିଏ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବୌଦ୍ଧ ଜିଲ୍ଲାର ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଜଗତୀ ଗ୍ରାମ ନିକଟରେ ଚାରିଶମ୍ଭୁ ମନ୍ଦିର ଅବସ୍ଥିତ। ବୌଦ୍ଧ ଇତିହାସ, କଳା, ସଂସ୍କୃତି, ପରମ୍ପରା ଯାହା ବି ହେଉ, ଏହି ଚାରିଶମ୍ଭୁ ମନ୍ଦିର ବିନା ସବୁକିଛି ଅସମ୍ପୂର୍ଣ୍ଣ। ଚାରିଶମ୍ଭୁ ମନ୍ଦିରରେ କ'ଣ ରହିଛି ମୁଖ୍ୟ ପର୍ବପର୍ବାଣୀ, କ'ଣ ରହିଛି ପୌରାଣିକ କିମ୍ବଦନ୍ତୀ, ସବୁକିଛି ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ବୌଦ୍ଧ ଠାରୁ ପାଖାପାଖି 12ରୁ 13 କିଲୋମିଟର ଗଲା ପରେ ଆପଣମାନେ ଦେଖିବାକୁ ପାଇବେ ଜହ୍ନାପଙ୍ଗ ଛକ। ଜହ୍ନାପଙ୍ଗ ଛକଠାରେ ଚାରିଶମ୍ଭୁ ମନ୍ଦିରର ମୁଖ୍ୟଶାଳା ଦେଖିବାକୁ ମିଳିବ। ଜହ୍ନାପଙ୍ଗ ଛକଠାରୁ ପାଖାପାଖି 3 କିଲୋମିଟର ଡାହାଣ ପାର୍ଶ୍ୱରେ ଗଲେ ଆପଣମାନେ ଦେଖିବାକୁ ପାଇବେ ଚାରିଶମ୍ଭୁ ମୁଖ୍ୟ ମନ୍ଦିର। ବୌଦ୍ଧ ଜିଲ୍ଲାରୁ 15 କିଲୋମିଟର ଆସି ସାରିବା ପରେ ବର୍ତ୍ତମାନ ପହଞ୍ଚି ଯାଇଛୁ ଚାରିଶମ୍ଭୁ ମନ୍ଦିରର ସମ୍ମୁଖରେ। ଚାରିଶମ୍ଭୁ ମନ୍ଦିରର ସାମ୍ନାରେ ରହିଛି ପୂଜା ସାମଗ୍ରୀର ଦୋକାନ। ଆପଣମାନେ ପୂଜା ସାମଗ୍ରୀ ନେଇ ଠାକୁରଙ୍କୁ ଦର୍ଶନ କରିପାରିବେ। ପ୍ରସିଦ୍ଧ ଯାଆଁଳା ଶିବ ଓ ବିଷ୍ଣୁ ମନ୍ଦିରକୁ ସ୍ଥାନୀୟ ଲୋକମାନେ ଚାରିଶମ୍ଭୁ ମନ୍ଦିର ବୋଲି କହନ୍ତି। ଯାଆଁଳା ମନ୍ଦିର କହିଲେ ଗୋଟିଏ ଭିତ୍ତିଭୂମି ଉପରେ ଲାଗି ଲାଗି ତିଆରି ହୋଇଥିବା ସମାନ ଆକାରରେ ଦୁଇଟି ମନ୍ଦିରକୁ ଯାଆଁଳା ମନ୍ଦିର ବୋଲି କହନ୍ତି। ଚାରିଶମ୍ଭୁ ମନ୍ଦିରର କାରୁକାର୍ଯ୍ୟ ଦୃଷ୍ଟିରୁ ଦେଖିଲେ ଭୁବନେଶ୍ୱରର ମୁକ୍ତେଶ୍ୱର ଓ ପରଶୁରାମେଶ୍ୱର ମନ୍ଦିର ସହ ତୁଳନୀୟ। ମନ୍ଦିର ଦୁଇଟି ସବୁ ଦୃଷ୍ଟିରୁ ଦେଖିବାକୁ ଏକାପରି। ଗୋଟିଏ ମନ୍ଦିରରେ ପୂଜା ପାଉଛନ୍ତି ଭଗବାନ ବିଷ୍ଣୁ ଓ ଅନ୍ୟ ମନ୍ଦିରରେ ପୂଜା ପାଉଛନ୍ତି ଭଗବାନ ଶିବ। ବିଷ୍ଣୁ ପୂଜା ପାଉଥିବା ମନ୍ଦିରଟିର ନାମ ନୀଳମାଧବ ଏବଂ ମହେଶ୍ୱର ପୂଜା ପାଉଥିବା ମନ୍ଦିରର ନାମ ସିଦ୍ଧେଶ୍ୱର। ଏହି ଚାରିଶମ୍ଭୁ ମନ୍ଦିର ଦୁଇଟି ପୂର୍ବମୁଖା ହୋଇ ଗୋଟିଏ ମଣ୍ଡପ ଉପରେ ଦଣ୍ଡାୟମାନ। ପୂର୍ବ ଦିଗରୁ 7 ଗୋଟି ପାହାଚ ଅତିକ୍ରମ କରି ପ୍ରଥମେ ମଣ୍ଡପ ଉପରକୁ ଯିବାକୁ ପଡ଼ିଥାଏ। ଏହି ମଣ୍ଡପଟିର ଲମ୍ବ 91 ଫୁଟ ଥିବାବେଳେ ପ୍ରସ୍ଥ ରହିଛି 51 ଫୁଟ। ଏହି ମଣ୍ଡପ ଉପରେ ଦୁଇଟି ସମାନ ଧରଣର ପ୍ରାୟ 40 ଫୁଟର ଉଚ୍ଚ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ରହିଛି। ବାମ ପାର୍ଶ୍ୱ ମନ୍ଦିରରେ ହର ସିଦ୍ଧେଶ୍ୱରଙ୍କ ଲିଙ୍ଗ ଏବଂ ଡାହାଣ ପାର୍ଶ୍ୱ ମନ୍ଦିରରେ ନୀଳମାଧବଙ୍କ ପ୍ରତିମାକୁ ସ୍ଥାପନ କରାଯାଇଛି। ହର ମନ୍ଦିର ଶିଖରରେ ଆକାଶ ଲିଙ୍ଗ ଶୋଭା ପାଉଥିବା ବେଳେ ହରି ମନ୍ଦିର ଚୂଡ଼ାରେ ପ୍ରସ୍ତରର ଚକ୍ର ଶୋଭା ପାଉଛି। ଚାରିଶମ୍ଭୁ ମନ୍ଦିରର ଇତିହାସ ଦେଖିବାକୁ ଗଲେ ଭଞ୍ଜରାଜ ଶତ୍ରୁଭଞ୍ଜ ଗନ୍ଧତ ଏଠାରେ ପ୍ରଥମେ ଗନ୍ଧପଦନଗର ସ୍ଥାପନ କରିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ମହାରାଜା ରଣଭଞ୍ଜ ପ୍ରାୟ 820 ଖ୍ରୀଷ୍ଟାବ୍ଦରେ ଗନ୍ଧରାଡ଼ିଠାରେ ବିଶ୍ୱବିଖ୍ୟାତ ମନ୍ଦିର ନିର୍ମାଣ କରାଇଥିଲେ। ରଣଭଞ୍ଜଙ୍କ ପତ୍ନୀ କାଦମ୍ବ ବଂଶୀୟ ରାଣୀ ବିଜୟା ମହାଦେବୀ ପରମ ଶୈବ ଭକ୍ତ ଥିବାବେଳେ ରଣଭଞ୍ଜ ଥିଲେ ବୈଷ୍ଣବ ଭକ୍ତ। ବୌଦ୍ଧ ରାଜବଂଶାବଳୀରୁ ସୂଚନା ମିଳେ ଯେ ବୌଦ୍ଧ ରାଜ୍ୟକୁ ଶାସନ କରୁଥିବା ଗନ୍ଧମାର୍ଦ୍ଦନ ଦେବ ଓ ମହାରାଣୀ ରାଧାଦେବୀ ଉକ୍ତ ମନ୍ଦିରକୁ ନିର୍ମାଣ କରାଇଥିବା ସହ ଆହୁରି 72ଟି ମନ୍ଦିର ନିର୍ମାଣ କରାଇଥିଲେ। ମହାନଦୀରେ ଲୀନ ହୋଇଯାଇଥିବା ଜଗତୀ ଗ୍ରାମ ସୋମବଂଶୀ ଶାସକଙ୍କ ରାଜଧାନୀ ଥିଲା। କେତେକ ଗବେଷକ ଏହି ମନ୍ଦିରକୁ ସୋମବଂଶୀ ଶାସକଙ୍କ କୀର୍ତ୍ତି ବୋଲି କହନ୍ତି। ରାଜ୍ୟର ପରିସୀମା ଥିଲା ଆମଘାଟରୁ ଗମଘାଟ, ସୁରୁଳାରୁ ବୁରୁଡ଼ା। ରାଜା ଚାରିଦ୍ୱାରପାଳ ସହ ଜମିଭୂମି ଖଞ୍ଜି ଦେଇଥିଲେ। ଉକ୍ତ ଚାରିଦ୍ୱାରପାଳ ବାଟପନ୍ଥେଇ, କ୍ଷେତ୍ରଫଳ ଠାକୁରାଣୀ, ହନୁମାନ ଓ ବୀରଖମ୍ବ ସେଠାରେ ପୂଜା ପାଉଛନ୍ତି। ଶିଳ୍ପଶାସ୍ତ୍ର ଅନୁସାରେ ଗନ୍ଧରାଡ଼ିର ହରିହର ମନ୍ଦିର ପଞ୍ଚାର୍ଯ୍ୟ ମଣ୍ଡଳରେ ଅବସ୍ଥିତ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ମଣ୍ଡପ ଉପରେ ଦୁଇ ଠାକୁରଙ୍କ ନିମନ୍ତେ ଦୁଇଟି ଯମଜ ମନ୍ଦିର ନିର୍ମାଣ କରାଯାଇଥିଲା। କିନ୍ତୁ ଦଶମ ଶତାବ୍ଦୀରେ ଚେଦିବଂଶୀୟ ମହାରାଜା ଲକ୍ଷ୍ମଣରାଜ ଚଳନ୍ତି ବିଗ୍ରହ ସ୍ୱର୍ଣ୍ଣରତ୍ନ ଖଚିତ କଳାକୃତି ପୂର୍ଣ୍ଣ ନୀଳମାଧବଙ୍କ ପ୍ରତିମାକୁ ନେଇଯାଇଥିବା ସହ ମନ୍ଦିରର ଅଶେଷ କ୍ଷତି ସାଧନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଚୋଳ ସୈନିକଙ୍କ ଦ୍ୱାରା ଆଘାତ ହୋଇଥିବା ନୀଳମାଧବଙ୍କ ପ୍ରତିମାକୁ ପୁନରୁଦ୍ଧାର ସହ ଦୁଇ ମନ୍ଦିର ସମ୍ମୁଖରେ ସମଧରଣର ଦୁଇଟି ଜଗମୋହନ ନିର୍ମାଣ କରାଯାଇଥିଲା। ଗନ୍ଧରାଡ଼ିର ଜଗମୋହନ ଦୁଇଟି ଅବିକଳ ପୁରୀ ଜିଲ୍ଲାର ଅରାଗଳ ପାହାଡ଼ ଶୀର୍ଷରେ ଥିବା ବୌଦ୍ଧ ସ୍ଥାପତ୍ୟ ଭଳି। ଅରାଗଳ ଓ ଗନ୍ଧରାଡ଼ି ଉଭୟ ସ୍ଥାପତ୍ୟରେ ବହୁ ସାମଞ୍ଜସ୍ୟ ରହିଛି। ଦୁଇ ଐତିହାସିକ ପୀଠର ଦ୍ୱାରଦେଶରେ ସପ୍ତଫଣା ଥିବା ନାଗନାଗୁଣୀ ଶୋଭାବର୍ଦ୍ଧନ କରୁଥିବା ବେଳେ ପାର୍ଶ୍ୱଭାଗରେ ପ୍ରସ୍ତରର ଜାଲି ଝରକା ନିର୍ମିତ ହୋଇଛି। ଏହି ମନ୍ଦିରରେ ତିନି ପ୍ରକାରର ପଥର ମାଙ୍କଡ଼ା ପଥର, କୁଣ୍ଡା ପଥର ଓ କଳା ମୁଗୁନି ପଥର ବ୍ୟବହାର ହୋଇଅଛି। 1988 ମସିହାରେ ନୀଳମାଧବଙ୍କ ମନ୍ଦିରର ଐଶାନ୍ୟ କୋଣ ଖନନ ସମୟରେ ଭୂଗଭୀରତା ପ୍ରାୟ 40 ଫୁଟ ପର୍ଯ୍ୟନ୍ତ ମାଙ୍କଡ଼ା ପଥରରେ ନିର୍ମିତ ହୋଇଥିଲା। ମନ୍ଦିରର ବାଡ଼, ଗଣ୍ଡି ଓ ଅନ୍ୟାନ୍ୟ ସୂକ୍ଷ୍ମ କାରୁକାର୍ଯ୍ୟ କୁଣ୍ଡା ପଥରରେ ନିର୍ମିତ। ଏହା ବ୍ୟତୀତ ସିଦ୍ଧେଶ୍ୱରଙ୍କ ଶକ୍ତି, ଲିଙ୍ଗ, ନୀଳମାଧବଙ୍କ ପ୍ରତିମା ଓ ଶୀର୍ଷରେ ଥିବା ଚକ୍ର ଓ ଲିଙ୍ଗ କଳା ମୁଗୁନି ପଥରରେ ନିର୍ମିତ। ନୀଳମାଧବ ମନ୍ଦିର ମଧ୍ୟରେ 6.5 ଫୁଟ ବା 72 ଆଙ୍ଗୁଳି ଉଚ୍ଚର ନୀଳମାଧବଙ୍କ ପ୍ରତିମା ଦଣ୍ଡାୟମାନ ହୋଇଅଛି। ଏହି ଗନ୍ଧରାଡ଼ି ମନ୍ଦିରକୁ ଚାରିଶମ୍ଭୁ ମନ୍ଦିର କହିବାର କାରଣ ହେଉଛି ଏଠାରେ ଚାରିଗୋଟି ଶିବଲିଙ୍ଗ ପୂଜା ପାଉଛନ୍ତି। ସିଦ୍ଧେଶ୍ୱର, ଯୋଗେଶ୍ୱର, କପିଳେଶ୍ୱର ଏବଂ ପଶ୍ଚିମ ସୋମନାଥ। ମନ୍ଦିରଠାରୁ କିଛି ଦୂର ବରଗଛ ମୂଳରେ ଅଷ୍ଟଭୁଜା ମା ଦୁର୍ଗା ଏବଂ ପଶ୍ଚିମ ସୋମନାଥ ମନ୍ଦିର ନିକଟରେ ଗଣେଶଙ୍କ ପ୍ରତିମା ଦେଖିବାକୁ ମିଳେ। ଏ ଥିଲା ଚାରିଶମ୍ଭୁ ମନ୍ଦିରର ପୌରାଣିକ କିମ୍ବଦନ୍ତୀ। ଚାରିଶମ୍ଭୁ ମନ୍ଦିରର ମୁଖ୍ୟ ପର୍ବପର୍ବାଣୀ ହେଲା ମହାଶିବରାତ୍ରି, ମେରୁ ସଂକ୍ରାନ୍ତି, ଶ୍ରାବଣ ମାସର ଚାରି ସୋମବାର ଖୁବ୍ ଆଡ଼ମ୍ବରରେ ପାଳନ କରାଯାଏ। ଚାରିଶମ୍ଭୁ ମନ୍ଦିରର ଏହି ମୁଖ୍ୟ ପର୍ବପର୍ବାଣୀରେ ଅନେକ ଦୂରଦୂରାନ୍ତରରୁ ଭକ୍ତମାନଙ୍କର ଜନସମାଗମ ହୋଇଥାଏ। ବନ୍ଧୁଗଣ, ଚାରିଶମ୍ଭୁ ମନ୍ଦିରର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିନେବେ। ହଁ ବନ୍ଧୁଗଣ, ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, କାରଣ ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ବନ୍ଧୁଗଣ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଉ ଏକ ଓଡ଼ିଶାର ନୂଆ ଏକ ଧାର୍ମିକ ପୀଠସ୍ଥଳୀରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।